জুহার মুই অমিত কুমার মন্দোদরি আপন সমস্ত অঙ্কে মোর সবু ভিউয়ার্স কে মোর ইউটিউব চ্যানেল সুন্দরগড়ি পডকাস্ট সে মুই ওয়েলকাম করুছি আপন মানে ভাল থিবে খুশ থিবে হেলদি থিবে এটা মুই আশা করুছি আজির ব্লগ রে আমি জানমা গোটে অ্যামেজিং ইন্ডাস্ট্রি বিষয়ে যে ইন্ডাস্ট্রি রে মুই লাস্ট 10 প্লাস ইয়ার রু ওয়ার্কিং আছে কন্টিনিউয়াসলি কাম করুছি তো আজ ইভেন্ট ইন্ডস্ট্রি বিষয়ে আমি জানমা ইভেন্ট ইন্ডস্ট্রি যেটা গোটে গ্লোবালি গ্রোয়িং ইন্ডস্ট্রি আর ইন্ডিয়ার গোটে ଷ୍ଟାବ୍ଲିଶ୍ ଇଣ୍ଡଷ୍ଟ୍ରି ଯେନ୍ଟାକି ଇଣ୍ଡିଆରେ ଏବେ କରେଣ୍ଟଲି ଆନୁଆଲି 10,000 crore ବିଜନେସ୍ ଜେନେରେଟ୍ କରୁଛେ ଆନୁଆଲି ତ ଏଇଟା ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଯେ ଇଣ୍ଡଷ୍ଟ୍ରି ଆପଣମାନଙ୍କର ଲାଗି ଗୋଟେ ବହୁତ ବିଗ୍ ଅପରଚ୍ୟୁନିଟି ଅଛି ଇଭେଣ୍ଟ ଇଣ୍ଡଷ୍ଟ୍ରି ଆପଣ ପ୍ରଫେସନାଲ ଏଥିରେ କାମ କରିକରି ଗୋଟେ ବଢ଼ିଆ ଲେଭଲ ଅଫ୍ ଗ୍ରୋଥ୍ ନେଇପାରିବେ ବଢ଼ିଆ କ୍ୟାରିୟରକେ ବିଲ୍ଡଅପ୍ କରିପାରିବେ ତ ଆଜିର ବ୍ଲଗ୍ରେ ବହୁତ କିଛି ବେନିଫିସିଆଲ ଇନ୍ଫର୍ମେସନ୍ ଅଛି ଆପଣ ସମସ୍ତଙ୍କ ଲାଗି ସର୍ଭିସ୍ ଆଉ ଇମ୍ପ୍ଲୟମେଣ୍ଟ ଅପ୍ସନ୍ ଦୁଇଟା ଜିନିଷ ଅଛେ ଯେନ୍ ଲୋକମାନେ ବି ଇଭେଣ୍ଟ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜର ଇଭେଣ୍ଟକେ ଗୋଟେ ସକ୍ସେସଫୁଲ୍ ଆଉ ମେମୋରେବଲ୍ ଇଭେଣ୍ଟ ବନାବାର ଲାଗି ଚାହୁଁଛନ୍ ତ ସେମାନଙ୍କର ଲାଗି ବି ବଢ଼ିଆ ଇନ୍ଫର୍ମେସନ୍ ଅଛେ ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ସବୁ ଜିନିଷକେ ଡିଟେଲରେ ଜାଣିପାରିବେ ଆଉ ଆପଣମାନଙ୍କର ନିଡ଼ ଆଉ ସର୍ଭିସ୍ ବିଷୟରେ ଆମକେ ବତାବେ କାରଣ ଆପଣଙ୍କେ ଦରକାର ତ ଆଜିର ଭିଡ଼ିଓକେ ଦେଖନ୍ ଆଜିର ଭିଡ଼ିଓଟା ଆପଣଙ୍କେ ଭଲ ଲାଗ୍ବା ଗୋଟେ ଡିଫରେଣ୍ଟ ଭିଡ଼ିଓ ଆପଣଙ୍କର ଲାଗି ଏଇଟା ମୁଇଁ ବ୍ଲଗ୍ ଥ୍ରୁରୁ ଆଣିଛେ ଆଜିର ଭିଡ଼ିଓରେ ଆପଣମାନଙ୍କର ଲାଗି ହେଲ୍ପଫୁଲ୍ ସର୍ଭିସ୍ ଆଉ ଇନ୍ଫର୍ମେସନ୍ ବି ଅଛେ ଆଉ ଯେନ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କାମ କରିବାର ଲାଗି ସ୍ପେଶିଆଲି ଆମର ଓଡ଼ିଶାର ପିଲାମାନେ ମୋର ସୁନ୍ଦରଗଡ଼ ଝାରସୁଗୁଡ଼ା ରାଉରକେଲା ଆମର ୟୁଥ୍କେ ମୁଇଁ କହୁଛେ ଆପଣଙ୍କର ଲାଗି ବଢ଼ିଆ ଅପରଚ୍ୟୁନିଟି ଅଛେ ଇଣ୍ଡଷ୍ଟ୍ରିରେ କାମ କରିକରି ବଢ଼ିଆ ଇନକମ୍ ବଢ଼ିଆ ଏକ୍ସପିରିଏନ୍ସ ବଢ଼ିଆ ଡେଭଲପମେଣ୍ଟ କରିପାରିବେ ନିଜର କ୍ୟାରିୟରକେ ନିଜର ଫ୍ୟୁଚରକେ ବିଲ୍ଡ କରିପାରିବେ ବହୁତ କିଛି ଦବା ଇଣ୍ଡଷ୍ଟ୍ରି ଗୋଟେ ସକ୍ସେସଫୁଲ୍ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରି ବିଷୟରେ ଅନଲାଇନ୍ ଷ୍ଟଡି ବି କରିପାରିବେ। ସୋ ଚାଲୁ ଆଜିର ଇଭେଣ୍ଟ ବ୍ଲଗ୍ ସିରିଜ୍କେ ଦେଖ୍ମା। ସବୁନୁ ପହିଲେ ସମସ୍ତଙ୍କେ ମୋର ସବୁ ଭିୟର୍ସକେ ମୋର ଜୁହାର। ଆପଣମାନଙ୍କର ସପୋର୍ଟ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର ଭିଡ଼ିଓସ୍କେ ରେଗୁଲାର ବେସିସ୍ରେ ଦେଖୁଛନ୍, ଆପଣମାନେ ହିଁ ମୋର ଷ୍ଟ୍ରେଙ୍ଗଥ ତାହା। ତ ଆଜି ଚାଲ ଷ୍ଟାର୍ଟ କର୍ମା ଜାନ୍ମା ଇଭେଣ୍ଟ ଆଣ୍ଡ ହସ୍ପିଟାଲ ସର୍ଭିସ୍ ଇଣ୍ଡଷ୍ଟ୍ରି ବିଷୟରେ। ଇଣ୍ଡଷ୍ଟ୍ରିରେ ମୁଇଁ ଲାଷ୍ଟ 10 years ମୁଇଁ ୱାର୍କିଂ ଅଛେ, କାମ କରୁଛେ। ଅଲମୋଷ୍ଟ 1,000+ ଇଭେଣ୍ଟସ୍ ମୁଇଁ କରିସାରିଲିନ, ତ 1,000+ ଇଭେଣ୍ଟର ଏକ୍ସପିରିଏନ୍ସ ଅଛେ। ତ କେନ୍ତା ଆମେ ଆମର ଇଭେଣ୍ଟକେ ସକ୍ସେସଫୁଲ୍ ବନେଇ ପାର୍ମା, କେନ୍ତା ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ବଢ଼ିଆ ଆମେ ୱାର୍କ କରିପାର୍ମା, ତ ଆଜିର ବ୍ଲଗ୍ରେ ଜାନ୍ମା। ଇଟା ସବୁ ଆମର ଇଭେଣ୍ଟସ୍ ଟିମ୍ ଆ ଯାଇକି ଆମେ ଫୁଡ଼ ଆଣ୍ଡ ବିଭରେଜ୍ ଆସୋସିଏଟ୍ସ ଆଉ ହସ୍ପିଟାଲ ସର୍ଭିସ୍ ଆସୋସିଏଟ୍ସ କହିସୁଁ। ତ ଆପଣମାନେ ବି ଇଣ୍ଡଷ୍ଟ୍ରିରେ ଆସିକି ନିଜର ବଢ଼ିଆ ଅର୍ଣ୍ଣିଙ୍ଗ ବି ଷ୍ଟାର୍ଟ କରିପାରିବେ, ବଢ଼ିଆ କ୍ୟାରିୟର କେବେ ବିଲ୍ଡଅପ୍ କରିପାରିବେ। ଇଭେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ସକ୍ସେସଫୁଲି ଗ୍ରୋଇଂ ଇଣ୍ଡଷ୍ଟ୍ରି, ଗ୍ଲୋବାଲି ବହୁତ ବଢ଼ିଆ ସେ ଗ୍ରୋ କରୁଛେ, ନେକ୍ସଟକେ ଷ୍ଟାବ୍ଲିଶ କରିସାରିଲାନ। ଆଉ ଯଦି ଆମେ ଇଣ୍ଡିଆ ବିଷୟରେ କଥା ହେମା, ତ ଇଣ୍ଡିଆରେ 10,000 crore 10,000 crore ଇଣ୍ଡଷ୍ଟ୍ରି ସାଇଜ ହେଇସାରିଲାନ ଇଭେଣ୍ଟ ଇଣ୍ଡଷ୍ଟ୍ରିର। ଏ ସବୁ ପିଲା ଯେନ୍ ଦେଖୁଛନ୍ତି, ଏଇଟା ସବୁ ଆମର ଓଡ଼ିଶାର ଟିମ୍ ମହାନ୍, ସମ୍ବଲପୁରର ସୁନ୍ଦରଗଡ଼ର ଟିମ୍ ମହାନ୍। ତ ମୁଇଁ ସ୍ପେଶିଆଲି ଭିଡ଼ିଓକେ ବନାବାର କାରଣ କି ଆମର ଓଡ଼ିଶାର ମୁଇଁ ଆମର ୟୁଥ୍ ମାନକେ ମୁଇଁ କହୁଛେ କି ଆପଣମାନେ ବି ଆସିକରି ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ବଢ଼ିଆ ଅର୍ଣ୍ଣିଙ୍ଗ ଜେନେରେଟ୍ କରିପାରିବେ। ବହୁତ ସାରା ଅନ୍ଏମ୍ପ୍ଲୟମେଣ୍ଟ ଆମର ପାଖେ ଅଛେ, ବହୁତ ପିଲାମାନେ ପଢ଼ିଛନ୍, ୱେଲ୍ ଟ୍ରେନ୍ଡ ଅଛନ୍, ବଟ୍ ଗୋଟେ ପ୍ଲାଟଫର୍ମ ନିଅ। ତ ଆଜିର ବ୍ଲଗ୍ ଥ୍ରୁ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ବି ସେୟାର କରୁଛେ, ଆପଣମାନେ ବି ଆସିକରି ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ବଢ଼ିଆ ନିଜର କ୍ୟାରିୟରକେ ବିଲ୍ଡଅପ୍ କରିପାରିବେ। ଏବେ ଇଭେଣ୍ଟ ଇଣ୍ଡଷ୍ଟ୍ରି ନିଜକେ ବିଲକୁଲ ଷ୍ଟେବିଲାଇଜ୍ କରିସାରିଲାନ, ବହୁତ ସାରା ଇନଷ୍ଟିଟ୍ୟୁସନ୍ ଯେନ୍ମାନେ ପ୍ରଫେସନାଲ କୋର୍ସ ବି ଅଫର୍ କରୁଛନ୍ କି ଇଭେଣ୍ଟ ଇଣ୍ଡଷ୍ଟ୍ରିର କୋର୍ସ କରିକରି ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ନିଜର ବଢ଼ିଆ ଫ୍ୟୁଚର ବିଲ୍ଡଅପ୍ କରିପାରିବେ। ତ ସବୁନୁ ପହିଲେ ଆପଣମାନେ ଯଦି ନୂଆ ଅଛନ୍, ନୂଆ ମୋର ଭିଡ଼ିଓସ୍କେ ଦେଖୁଛନ୍, ହେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଉ, ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରୁ କି ଆଗକେ ମୁଁ ଯେନ୍ ବି ଭିଡ଼ିଓସ୍ ଗୁଡ଼ା ଆଣିବି ଅପଲୋଡ଼ କରିବି, ସେ ଭିଡ଼ିଓସ୍ର ନୋଟିଫିକେସନ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ, ଦେଖିପାରିବେ। ତ ଏଇଟା ମୋର ସାଙ୍ଗେ ରାଜୁ ଭାଇ ଅଛନ୍, ଦେବେନ୍ଦ୍ର ଅଛେ, ମଧୁରେନ୍ଦ୍ର ଅଛେ, ରକି ଅଛେ, ରୋହିତ ଅଛେ, ଏଇଟା ସବୁ ମୋର ଇଭେଣ୍ଟସ୍ର ମୋର ସବୁ ଭାଇମାନେ ହାତ, ମୋର ଟିମ୍ ହାତ। ତ ସମସ୍ତେ ଆମେ ସାଙ୍ଗେ କାମ କରସୁଁ। ତ ଏବେ ଏଇଟା ମୁଇଁ ଅଛେ ଯେନ୍ ଇଭେଣ୍ଟ ସେଇଟା ମୁଇଁ ଷ୍ଟାଲର ଜିମ୍ଖାନା କ୍ଲବ ଗ୍ରେଟର ନୋଏଡ଼ାରେ କରୁଛେ। ତ ବହୁତ ସାରା କମ୍ପାନୀକେ ଆମେ ସର୍ଭିସେସ୍ ପ୍ରୋଭାଇଡ଼ କରସୁଁ। ତ ଏଥିରେ ଆମେ ଯେନ୍ ଇଭେଣ୍ଟସ୍ ଗୁଡ଼ା ଦେଖୁଛୁଁ, ତ ଏଇଟା ସବୁ ଆମେ ମ୍ୟାରେଜ୍ ଇଭେଣ୍ଟସ୍ ଗୁଡ଼ା କରୁଛୁଁ। ଏଇଟା ହେଲେ ମିଷ୍ଟର ନିରଜ ଫଟେୟାର, ମୋର ଫ୍ରେଣ୍ଡ ଯିଏ ମୋର ସାଙ୍ଗେ ବହୁତ ଟାଇମ୍ରୁ କାମ କରୁଛନ୍,
ଦେବେନ୍ଦ୍ର ଭାଇ ବି ସାଙ୍ଗେ ଅଛନ୍ତି, ସେମାନେ ବି ଅଲମୋଷ୍ଟ 5-6 ଇୟର୍ସ ନୁ ମୋର ସାଙ୍ଗେ କାମ କରୁଛନ୍ତି ଇଭେଣ୍ଟସ୍ ର। ତ ଯେତିକି ବି ବଡ଼ ବଡ଼ କମ୍ପାନୀଜ୍ ଅଛେ, ଫାର୍ମ ଅଛେ, ସେ ସବୁ ଇଭେଣ୍ଟସ୍ ଲାଗି ଆମକେ ହସ୍ପିଟାଲିଟି ସର୍ଭିସ୍ ଲାଗି ହାୟର କରୁଛେ। କିନ୍ତୁ ହସ୍ପିଟାଲିଟି ସର୍ଭିସ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ ସବୁ ସେକ୍ଟରରେ, ଟୁରିଜମ୍ ସେକ୍ଟର, ହୋଟେଲ ସେକ୍ଟର, ଫୁଡ୍ ଆଣ୍ଡ ବେଭରେଜ୍ ସେକ୍ଟର, ଇଭେଣ୍ଟ ସେକ୍ଟରରେ ସବୁ ଜାଗାରେ ହସ୍ପିଟାଲ ସର୍ଭିସ୍ ରିକ୍ୱାୟାରମେଣ୍ଟ ହେସି। ଯେନ୍ତାକି ଆମେ ଗୋଟେ ହସ୍ପିଟାଲ ସର୍ଭିସ୍ କେ ଆମେ ଏନ୍ତା ବୁଝିପାରମା କି ଆମେ ବି କିଛି ଫଙ୍କସନ୍ ଆଉ ଇଭେଣ୍ଟସ୍ ଲାଗି ଗାଁ ଘରେ ଆମେ ଯେନ୍ କରସୁଁ, ବାହାଘର, ଏଙ୍ଗେଜମେଣ୍ଟ ସେରିମନି, ଗେଟ୍ ଟୁଗେଦର, ଯେତିକି ବି ଜିନିଷ, ସେଥିଲାଗି ଆମେ ଲୋକମାନଙ୍କର ସଙ୍ଗେ ମିଟିଂ କରସୁଁ, ସମସ୍ତଙ୍କର ସହଯୋଗରୁ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଯ୍ୟ କାମ ଦାୟିତ୍ୱ ଦିଆଯାଇସି ଆଉ ଆମେ କାମଟା ଷ୍ଟାର୍ଟ ହେସି। ଏ ଜାଗାରେ କାଁ ହେସି, ବଡ଼ ବଡ଼ କଣ୍ଟ୍ରି, ବଡ଼ ବଡ଼ ଷ୍ଟେଟ୍ରେ, ମେଟ୍ରୋ ସିଟିଜରେ ଆମର ଇଭେଣ୍ଟସ୍କେ କରବାର ଲାଗି ସ୍ପେଶାଲି ଗୋଟେ ଟ୍ରେଣ୍ଡ ଷ୍ଟାଫ୍ ଥିସନ୍, ଗୋଟେ କମ୍ପାନୀ ସେ ସର୍ଭିସଟା ଆପଣମାନଙ୍କୁ ଦେସି। ତ ଆପଣମାନେ ଟେନସନ୍ ଫ୍ରି ହେଇକରି ନିଜର ଇଭେଣ୍ଟସ୍ରେ ହିଁ ଆପଣ ମାନେ ଫୋକସ୍ କରସନ୍, ନିଜର ଗେଷ୍ଟକେ କେନ୍ତା ୱେଲକମ୍ କରିବେ, ନିଜର ରିଚୁଆଲ୍ସରେ କେନ୍ତା ଦେଖିବେ, ଆପଣମାନେ ଟେନସନ୍ ଫ୍ରି ଥିସନ୍। ଆପଣଙ୍କୁ ସେ କମ୍ପାନୀ ସବୁ ଜିନିଷ ଆପଣଙ୍କର ଗେଷ୍ଟକେ ଟେକ୍ କେୟାର କେତେବେଳେ କେନ୍ ରିଚୁଆଲ୍ସ ହେବା, କେତେବେଳେ କାଣ ହେବ, ସବୁ ଜିନିଷ ଲାଗି କମ୍ପାନୀ ରିସ୍ପନ୍ସିବଲ ଥିସି, ଆପଣଙ୍କୁ ବେଷ୍ଟ ୱେରେ କାମ ଗୁଡ଼େ କରିକରି ଦେସି। ଏଇଟା ଷ୍ଟେଲର ଜିମ୍ଖାନା କ୍ଲବ୍ର ସବୁ ଷ୍ଟାଫ୍ ମାନେ ଏହା ଯେମାନେ କଣ୍ଟିନ୍ୟୁ ଆମକେ 10 ବର୍ଷରୁ ଆମକେ ଷ୍ଟେଲର ଜିମ୍ଖାନା କାମ ଦେଉଛେ, ଆଉଟସୋର୍ସ କରୁଛେ ତାଙ୍କର ସବୁ ଇଭେଣ୍ଟସ୍ ଫଙ୍କସନ୍ସ ଲାଗି। ତ ଏଇଟା ବିଫୋର୍ ଷ୍ଟାର୍ଟିଂ ଏଇଟା ସବୁ ପ୍ରିପେରେସନ୍, ଗୋଟେ ଇଭେଣ୍ଟସ୍କେ ଷ୍ଟାର୍ଟ କରିବାର ଲାଗି ବହୁତ ସାରା ଜିନିଷ ଲାଗ୍ସି। ଏଇଟା ଦେଖୁଥିବେ ସବୁ ପିଲାମାନଙ୍କୁ ଏଇଟା ବ୍ରିଫ୍ କରାହଉଛେ, ଆଜିର ଇଭେଣ୍ଟସ୍ ବିଷୟରେ ବିଲକୁଲ ଡିଟେଲରେ ଇନଫର୍ମେସନ୍ ସେୟାର କରାହଉଛେ କି ଆଜିର ଇଭେଣ୍ଟସ୍ କାଣା ହେବା, କାଣା ଆପଣଙ୍କର ୱର୍କ ଲୋଡ଼୍ ରହିବା, କେନ୍ତା ପରଫର୍ମ କରିବେ। ତ ସବୁ ଜିନିଷ କେମିତି ଡିଟେଲରେ ସବୁ ଟିମ୍କେ ବୁଝାଏ ଆସି କ୍ଲିଅରଲି ସମଝାଇ ସାରିଲା ପରେ ଆମେ ଇଭେଣ୍ଟସ୍କେ ଆମେ ଷ୍ଟାର୍ଟ କରସୁଁ। ଏଇଟା ଆମେ ସବୁ ଷ୍ଟେସନ୍ସକେ ଲୁକ୍ ଅପ୍ଟର କରୁଛେ, ଦେଖୁଛେ, ଚେକ୍ କରୁଛେ କି ସବୁ କେନ୍ତା ଅଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କର ଲାଗି ହେଇପାରେ ନୂଆ ଏ, ବଟ୍ ଇ ଭିଡ଼ିଓଟା ମୁଇଁ ସ୍ପେଶାଲି ବନାବାର କାରଣ କି ବହୁତ ସାରା ପିଲାମାନେ ମୋତେ ଫୋନ୍ କରୁଛନ୍, ମୁଇଁ ବହୁତ ସାରା ପୋଷ୍ଟ ଦେଇଥିଲି ଇଭେଣ୍ଟ ଇଣ୍ଡଷ୍ଟ୍ରିର ରିକ୍ୱାୟାରମେଣ୍ଟ ଲାଗି ବିଫୋର 7th October 2022। ଆମର ଇଭେଣ୍ଟସ୍ଟା ବହୁତ ରେପିଡ୍ ୱେରେ ଷ୍ଟାର୍ଟ ହେଇଯିବ, ବହୁତ ସାରା ବୁକିଂସ ଅଛେ, ବହୁତ ବିଜି ହେଇଯିମୁ। ତ ସେଥିଲାଗି ଆମକୁ ବହୁତ ସାରା ମେନ୍ ପାୱାର ଦରକାର, ଆଟଲିଷ୍ଟ 50 ବୟ 50ଟା ପିଲା ଆମକୁ ଦରକାର ଇଭେଣ୍ଟସ୍ ଲାଗି, ମୋ ଟିମ୍ ଲାଗି କାମ କରିବାର ଲାଗି। ଆଉ ମୁଇଁ ପ୍ରିଫର କରୁଛେ କି ଆମର ଯେତିକି ଓଡ଼ିଆ ପିଲା ହେବେ ଆମର ଲାଗି ବହୁତ ବଢ଼ିଆ, ଆମେ ଗୋଟେ ବହୁତ ବଢ଼ିଆ ଟିମ୍ କ୍ରିଏଟ୍ କରିପାରମୁ ଫ୍ୟୁଚରରେ। ଆମେ ଯେନ୍ଟା ଆମେ ପ୍ଲାନ୍ କରିଛୁ କି ଇଭେଣ୍ଟ ଇଣ୍ଡଷ୍ଟ୍ରିକେ ଆମେ ଗୋଟେ ବହୁତ ସକ୍ସେସଫୁଲି ରିପ୍ରେଜେଣ୍ଟ କରିପାରମୁ, ଆମର ଓଡ଼ିଶା ଲୋକଙ୍କର ଲାଗି ବହୁତ ଭଲ ସର୍ଭିସେସ୍ ଦେଇପାରମୁ। ତ ଇଭେଣ୍ଟ ଆମର ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଥିସି, ମ୍ୟାରେଜ୍ ହଉ, ଗେଟ୍ ଟୁଗେଦର ହଉ, ଆନିଭର୍ସରିଜ୍ ହଉ, କର୍ପୋରେଟ୍ ଇଭେଣ୍ଟସ୍ ହଉ। ତ ଆପଣମାନେ ବି ଯଦି ନିଜର ଇଭେଣ୍ଟସ୍ ଲାଗି ପ୍ଲାନ୍ କରୁଛନ୍, ଭଲ ସର୍ଭିସେସ୍ ନେବାର ଲାଗି ଚାହୁଁଛନ୍, ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ଇଭେଣ୍ଟକେ ଗୋଟେ ମୁଇଁ ସକ୍ସେସଫୁଲ୍ ଆଉ ମେମୋରେବଲ୍ ଇଭେଣ୍ଟସ୍ ବନାବାର ଲାଗି ବେଷ୍ଟ ଇଫର୍ଟସ୍ ଦେବି, ବେଷ୍ଟ ହେଲ୍ପ କରିବି। ଆପଣମାନଙ୍କର ଇଭେଣ୍ଟକେ ଗୋଟେ ସବୁବେଳେ ମେମୋରେବଲ୍ କେନ୍ତା ବନେଇ ପାରିବେ। ଆମେ ଯେନ୍ ଇଭେଣ୍ଟସ୍ ଗୁଡ଼ା କରୁଛୁ, ଯେନ୍ ପାର୍ଟି ଗୁଡ଼ା ଆମେ ଏଇଟା ଦିଲ୍ଲୀରେ କରୁଛୁ, ତ ଏଇଟା ବହୁତ ହାଇ ଲେଭେଲର ପାର୍ଟିଜ୍ ହେ। ଏ ପାର୍ଟିଜ୍ ଗୁଡ଼ା ଏନ୍ତା ଲେଭେଲର ପାର୍ଟିଜ୍ ଆମର ଯଦି ଓଡ଼ିଶାରେ ମୁଁ କହିବି ଷ୍ଟାର୍ଟ ହେବାର ଲାଗି ବହୁତ ଟାଇମ୍ ଲାଗିଯିବ, ମେ ବି 20 ଇୟର୍ସ ଲାଗିଯିବ। ତ କାହିଁକି ଆମେ 20 ଇୟର୍ସ ୱେଟ୍ କରମା, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯଦି ଇଭେଣ୍ଟ ଲାଗି ଯଦି ଆମକୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ଆମେ ଆପଣଙ୍କ ସେମ୍ ଲୋକେସନ୍ରେ ବହୁତ ଭଲ ସର୍ଭିସେସ୍ ଆପଣଙ୍କୁ ଦେଇପାରିବୁ କି ଆପଣ ଆପଣ ଇଭେଣ୍ଟସ୍ କେନ୍ତା ବହୁତ ପରଫେକ୍ଟ ୱେରେ କରିପାରିବେ। ତ ସବୁ କିଛି ଏ ଟୁ ଜେଡ୍ ସର୍ଭିସେସ୍ ଆପଣମାନେ ପାଇପାରିବେ, ଇଭେଣ୍ଟସ୍, ଥିମ୍, ଡେକୋରେସନ୍, ଫୁଡ଼, ଏଣ୍ଟରଟେନମେଣ୍ଟ, ଷ୍ଟାର୍, ସେଲିବ୍ରିଟି, ସବୁ ଜିନିଷର ଆରେଞ୍ଜମେଣ୍ଟ ଆପଣଙ୍କର ଲାଗି ଅଛେ। ତ ଭିଡ଼ିଓକେ ଦେଖିବେ, ଜାଣିପାରିବେ କି ଇଭେଣ୍ଟସ୍ଟା କାଣା, କେନ୍ତା ଆମେ ଇଭେଣ୍ଟ ଗୁଡ଼ାକ କରସୁଁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକେ, ଫିର୍ ମୁଇଁ ଆସିକରି ଆପଣଙ୍କୁ ମଝି ମଝିରେ ଜଏନ୍ କରିବି। ତ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିକରି ବତାବେ କି ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଲା, ଆଉ ଗୋଟେ ଜଣକେ ପ୍ଲିଜ୍ ଭିଡ଼ିଓଟାକେ ସେୟାର କରିବେ। ଆଉ ଥରେ କହିବି କି ଯଦି ମୋ ଚ୍ୟାନେଲ୍ଟା ସବସ୍କ୍ରାଇବ୍ ନ କରିବେ, ତ ଦେଖନ୍ତୁ ଆଉ ଫେରେ ଆପଣଙ୍କୁ ଆସିକରି। Yeah.
तुझे बाबरी की बड़ी चिंता है बेटा है जी। बेटा इतना बड़ा हो गया, मैंने ये नहीं सोचा कि बाबरी के बगैर मैं इधर हूं, तुमने सोच लिया बेटा। तो के लिए मसाला सोने का मसाला लेके आया हूँ। अगर आप लोगों ने खाना खा लिया होगा तो सोना कौन कौन पियेंगे? चलो मेरा धंधा तो ये अच्छा ही चल रहा है। बोलिए क्या सुनना चाहते हैं आप लोग? देखिए मैं बेसिकली आप लोग सोच रहे हो कि मैं इतना उदास क्यों। सबसे बड़ी बात तो ये है कि हमारे तारक मेहता की टीम में और हमारे गोकर्ण सोसाइटी में अभी भी एक जन अभी भी एक कुवारा है। पाठ पी है तो पोपटलाल भी पी है। पाठ की तो हो गई, पोपटलाल का भी पता नहीं, लेकिन मुरादाबाद के ये हमारे जितने भी यहाँ पर रहने वाले हैं, अगर वो चाहेंगे तो शायद उनको जैसी जिसकी सोच मतलब ये कह रहा था कि जो बेदी पे चार लड़के रुके हैं।
खाना खा रहे हो साहब? निकाल दे सर, क्या निकालोगे अभी? बेबी पे निकाल दो, जो निकाल दिए सब। गोविंद एक बोलो, अमित ऑनलाइन बॉय भाई, मैं ड्रेस जमा करा रहा हूँ यहाँ पे। आशा करूबी आज भिडटा आपन के भल लगुवा। एखे जाक जी भी वीडियो के कंटिन्यू करूसन, प्लीज कमेंट करी करी बतावे भिडटा आपन के केंता लगे। आज ब्लॉगटा एटा है स्टेलर जिम खाना प्रॉपर्टी, जिम प्रॉपर्टी रे लास्ट 10 इयर्स टू आमे आमर टीम काम करी आसुछु। तो आपन मन के क्या सर्विस नीड अच्छे प्लीज बतावे। आपन माने भी जदि किसी फ्यूचर इवेंट अच्छे, आपन को इवेंट लगे प्लान करूछन गोटे भल आ प्रोफेशनल सर्विस, तो मते कांटेक्ट करी पारबे। मी हेल्प कर भी आपन को इवेंट के गोटे सक्सेसफुल आ मेमोरेबल इवेंट बनाबा लगे, जिन सर्विस और जिन आमे आपन के ऑपरेशनल फीलिंग्स देमु, जेटा कि आपन केबे डिफरेंट एंदा केबे नी देखिथे इवेंट, सीता गोटे आपन को गेस्ट फोन पले गोटे सरप्राइजिंग भी रहबा। और जिन मैंने काम करवा लगे सीरियस अच्छा, तो प्लीज बिफोर 7th October 2020 कॉल करबे। आमे तापरे बहुत बिजी हो जमु, तो स्पेशली मैं ओडिशा पे लगे कहे कि आम ओडिशा पे आसिकर इन्हें काम करूँ, बहुत किसी अपॉर्चुनिटी अच्छे ये इंडस्ट्री में भल अर्निंग सागे भल सक्सेस नहीं पाए। आम रोहित प्रधान संबलपुर भाई जी सर।
Let me see your name.